ବନ୍ଧୁକଣ ଦଶହରା ପୂର୍ବଦିନ ଘରୁ ବାହାର କରି ଫୋପାଡ଼ି ଦିଅନ୍ତୁ ଏହି ଛଅଟି ଜିନିଷ ନଚେତ୍ ଘରେ ଲାଗି ରହିବ ଧନର ଅଭାବ ବନ୍ଧୁକ ପର୍ବପର୍ବାଣି ଅବସରରେ ପ୍ରତ୍ୟେକ ଲୋକମାନେ ନିଜ ଘରକୁ ସଫାସୁତୁରା କରିବାକୁ ଚେଷ୍ଟା କରିଥାନ୍ତି ଦଶହରା ପର୍ବ ପାଳନ କରିବା ପାଇଁ ଆପଣମାନେ ନିଜ ଗୃହକୁ ନିଶ୍ଚିନ୍ତ ଭାବରେ ସଫାସୁତୁରା କରିସାରିଥିବେ ଶାସ୍ତ୍ର ଅନୁସାରେ ସଫାସୁତୁରା ଘରେ ହିଁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଯଦି ଦଶହରା ପୂଜା ଆରମ୍ଭ ହେବା ପୂର୍ବରୁ ଆପଣ ନିଜ ଘରକୁ ସଫାସୁତୁରା କରିଥାନ୍ତି ତେବେ ଆପଣଙ୍କୁ ବିଶେଷ ଧନ ପ୍ରାପ୍ତିର ଯୋଗ ରହିଥାଏ ତେଣୁ ଆପଣମାନଙ୍କୁ ଘର ସଫା କରିବା ସମୟରେ କିଛି କଥାର ବିଶେଷ ଧ୍ୟାନ ରଖିବା ଉଚିତ ଏହା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବା ସହିତ ଆପଣମାନଙ୍କର ଜୀବନ ଆନନ୍ଦରେ ବ୍ୟତୀତ ହେବ ତେଣୁ ସଫା କରିବା ସମୟରେ ଘରୁ ଏହି ଛଅଟି ଜିନିଷକୁ ବାହାର କରିଦିଅନ୍ତୁ ଏହା ଦ୍ୱାରା ଆପଣମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବା ସହିତ ସକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିବ ଏବଂ ମା' ଲକ୍ଷ୍ମୀ ମା' ସରସ୍ୱତୀ ଏବଂ ମା' ଦୁର୍ଗାଙ୍କର ଆଶୀର୍ବାଦରୁ ଘର ଧନରତ୍ନରେ ପୁରୀ ଉଠିବ ତେବେ ଆସନ୍ତୁ ଜାଣିବା ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଆସନ୍ତୁ ଜାଣିବା ନମ୍ବର ୱାନ୍ ଭାଙ୍ଗି ଯାଇଥିବା କାଚ ଦଶହରାରେ ଯଦି ଘର ସଫା କରିବା ସମୟରେ ଆପଣ ଘରେ ଭାଙ୍ଗି ଯାଇଥିବା କାଚ ଦେଖିବାକୁ ପାଇଥାନ୍ତି ତେବେ ତୁରନ୍ତ ଏହାକୁ ଘରୁ ବାହାର କରିଦିଅନ୍ତୁ ଏହାଦ୍ୱାରା ଆପଣମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଥାଇପାରେ ଆପଣ କୌଣସି ଶୁଭ କାର୍ଯ୍ୟରେ ସଫଳ ହୋଇନଥାନ୍ତି ନମ୍ବର ଟୁ ଖରାପ ବା ଅଚଳ ଘଣ୍ଟା ସାଧାରଣତଃ ଆପଣମାନେ ଖରାପ ଘଣ୍ଟାକୁ ଘରେ ରଖିବା ଉଚିତ ହୋଇନଥାଏ ଏହାଦ୍ୱାରା ପରିବାରର ସଦସ୍ୟମାନେ କେବେ ହେଲେ ସଫଳ ହୋଇପାରନ୍ତି ନାହିଁ ଯାହାଦ୍ୱାରା ଘରର ପରିବେଶ ଖରାପ ହୋଇଥାଏ ନମ୍ବର ଥ୍ରୀ ଭାଙ୍ଗି ଯାଇଥିବା ଖଟ ବା ଫର୍ଣ୍ଣିଚର୍ ଯଦି ଆପଣମାନଙ୍କର ଘରେ ଭଙ୍ଗା ଖଟ ବା ଫର୍ଣ୍ଣିଚର୍ ରହିଛି ତେବେ ଆପଣଙ୍କର ବୈବାହିକ ଜୀବନରେ ନାନା ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ ପତିପତ୍ନୀଙ୍କ ମଧ୍ୟରେ ସର୍ବଦା ବିବାଦ ଲାଗି ରହିଥାଏ ତେଣୁ ଘର ସଫା କରିବା ସମୟରେ ଏହି ଭଙ୍ଗା ଖଟ ବା ଫର୍ଣ୍ଣିଚର୍ ଆଦିକୁ ଘରୁ ବାହାର କରିଦିଅନ୍ତୁ ନମ୍ବର ଫୋର୍ ଭଙ୍ଗା ଫଟୋ ଘରେ ଯଦି କୌଣସି ଭଙ୍ଗା ଫଟୋ ରହିଛି ତେବେ ଏହାଦ୍ୱାରା ଆପଣଙ୍କର ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୋଇଥାଏ ଘରେ ଯଦି ଭଙ୍ଗା ଫଟୋ ରହିଥିବ ତେବେ ନକରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଇଥାଏ ତେଣୁ ଭଙ୍ଗା ଫଟୋ ଆଦି ଆପଣମାନେ ଗୃହ ମଧ୍ୟରୁ ବାହାର କରିଦିଅନ୍ତୁ ନମ୍ବର ଫାଇଭ୍ ପୁରୁଣା ଦୀପ ଯଦି ଆପଣ ଠାକୁର ଘରେ ପୁରୁଣା ମାଟି ଦୀପକୁ ବ୍ୟବହାର କରିବାକୁ ଚିନ୍ତା କରିଛନ୍ତି ତେବେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ ଏହାକୁ ତୁରନ୍ତ ବାହାର କରି ଫୋପାଡ଼ି ଦିଅନ୍ତୁ ଏହା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ତେଣୁ ଆପଣମାନେ ଦଶହରା ପର୍ବ ପାଳନ କରିବା ପାଇଁ ଘରକୁ ନୂଆ ଦୀପ ନେଇ ଆସନ୍ତୁ ନମ୍ବର ସିକ୍ସ ଭଙ୍ଗା କବାଟ ଯଦି ଆପଣଙ୍କ ଘରର କବାଟ ଭାଙ୍ଗି ଯାଇଛି ତେବେ ଏହାକୁ ତୁରନ୍ତ ବଦଳାଇ ନିଅନ୍ତୁ ବା ମରାମତି କରି ନିଅନ୍ତୁ କାରଣ ଏହା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ ତେଣୁ ଏହିସବୁ ଜିନିଷଗୁଡ଼ିକର ବିଶେଷ ଧ୍ୟାନ ଦେଲେ ମାତା ଲକ୍ଷ୍ମୀ ଘରକୁ ଆଗମନ କରିଥାନ୍ତି ତେଣୁ ଦଶହରା ବା ବିଜୟା ଦଶମୀ ପୂର୍ବରୁ ଘର ସଫାସୁତୁରା କରିବା ସମୟରେ ଘରେ ଯଦି ଏହିସବୁ ଜିନିଷ ରହିଛି ତେବେ ତୁରନ୍ତ ଘରୁ ବାହାରକୁ ବାହାର କରିଦିଅନ୍ତୁ ଦେଖିବେ ଆପଣମାନଙ୍କର ସମ୍ପୂର୍ଣ୍ଣ ପରିବାର ଆନନ୍ଦରେ ରହିବେ ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ ଏହିଭଳି ଭାବରେ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନିଅନ୍ତୁ ଧନ୍ୟବାଦ